ए प्लेट टा हूँ 60 साढ़े 3टा हेले आउ केते लोक रहे ଏଇଟା କୋଉ ତରକାରୀ ଭାଇ? ଘାଣ୍ଟ ଏଇଟା ଶାଗ ମୁଗ ଭଜା ସେକେଣ୍ଡ ଟାଇମ ଭାତ ଡାଲି ଗୋଟେ ଆଇଟମ ଦରକାର ନାହିଁ। ମୋ ଜାଣିବାରେ 60 ଟଙ୍କା ହିସାବରେ ଭୁବନେଶ୍ୱରରେ ଯଦି ଖାଇବାକୁ ଦଉଛନ୍ତି ଭେଜ ଥାଳି ତା ବି ଏତେ ପ୍ରକାର ଆଇଟମ ରେ ପୁରା ଭଲ ଅଛି। ହାଇ ଗାଇସ୍, ଆଜି ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ। ପ୍ରଥମେ ମୁଁ ଟାଇମ ଟା କହିଦଉଛି। ଟୋଟାଲ ଟାଇମ ଏଇନା ହେଲାଣି 3ଟା 6। ଆମେ ଏଇନା ଆସିକି ପହଞ୍ଚି ଯାଇଛୁ ହାଉସିଂ ବୋର୍ଡ ଛକ। ପୁରା ହାଉସିଂ ବୋର୍ଡ ଏଇଟା ହଉଛି ପୁରା ଛକ। ମୋ ପଛପଟେ ଗୋଟେ ମାନେ ଛୋଟ ହୋଟେଲ ଗୋଟେ ଛୋଟ ଦୋକାନ କହିବାକୁ ଗଲେ ଚଳିବ। ଛୋଟ ରୁମ ରେ ଆକ୍ଚୁଆଲି ସେଠି ମିଳୁଛି ବିନା ପିଆଜ ରସୁଣରେ ପ୍ଲେଟ ରହୁଛି, ସାଧା ଥାଳି ରହୁଛି ଯାହାର ପ୍ରାଇସ୍ ହଉଛି 60 ଟଙ୍କା। ବିରିୟାନୀ ଫୁଲ ରହୁଛି 100, ହାଫ ରହୁଛି 70। ତ ଆସନ୍ତୁ ଯିବା ଦେଖିବା ପ୍ରାଇସ୍ ହିସାବରେ ଟେଷ୍ଟ, କ୍ୱାଲିଟି, କ୍ୱାଣ୍ଟିଟି କେମିତି କଣ ଅଛି ଦେଖିବା। ତ ଚାଲନ୍ତୁ ଯିବା, ଦେଖା ଦେଇ କରି ଆସ। 3:30 ହେଲେ ଆଉ କେତେ ଲୋକ ରहे? କେତେଟାରୁ କଣ ଦୋକାନ ଖୋଲା ରହୁଛି? 12ଟାରୁ କେତେ ଯାଏ? ଏଇନା ତ ଆସିଗଲେ 3ଟା ଆଉ ଆଇଟମ ସବୁ ସରିବଣି। ପ୍ଲେଟ କେତେ କଣ ରହୁଛି? ଥାଳିଟା 60 ଟଙ୍କା ରହିବ। ଭାତ ଡାଲି ମିକ୍ସ ତରକାରୀ ଭଜା ଖଟା ଖାଇବାକୁ। ଆଉ ବିରିୟାନୀ ରହୁଛି ବା? ଭେଜ ବିରିୟାନୀ ଅଛି। ଭେଜ ବିରିୟାନୀ କେତେ? 100 ଟଙ୍କା, ହାଫ 70 ଟଙ୍କା। 70 ଟଙ୍କା ନା? ଯାହା ସବୁ ରହୁଛି ବିନା ପିଆଜ ରସୁଣ ନା? ଲୋକେସନ ଟା କୋଉଠି ଆପଣ କହିଲେ? ହାଉସିଂ ବୋର୍ଡ ସ୍କୋୟାର, ୟୁନିଟ 9 ଭୁବନେଶ୍ୱର। ନା? ଏଇଟା କୋଉ ତରକାରୀ ଭାଇ? ଘାଣ୍ଟ ଏଇଟା ଶାଗ ମୁଗ ଭଜା ଖଟା ସେକେଣ୍ଡ ଟାଇମ ଭାତ ଡାଲି ଗୋଟେ ଆଇଟମ ଦରକାର ନାହିଁ। ଏ ପ୍ଲେଟ ଟା ହଉଛି 60। ଆରେ ବାଳ ରହୁନୁ ପଳଉଛୁ। ତ ଗାଇସ୍, ବର୍ତ୍ତମାନ ଆମ ପାଖରେ ପ୍ଲେଟ ଆସିକି ପହଞ୍ଚିଗଲା। ପ୍ଲେଟ ର ଦାମ ହଉଛି 60 ଟଙ୍କା। 60 ଟଙ୍କାରେ ପ୍ଲେଟ ରେ କଣ କଣ ମିଳୁଛି ଦେଖେଇ ଦଉଛି। ଏଠି ଭାତ ଡାଲି, ଏଇଟା ହଉଛି ଘାଣ୍ଟ ତରକାରୀ ଟା, ଏଇଟା ହଉଛି ଶାଗ ମୁଗ, ଏଇଟା ହଉଛି ଆଳୁ ପୋଟଳ, ଆଳୁ ପୋଟଳ ବିନ୍ସ ଗୋଟେ ଲେଖା ପଡୁଛି, ଆଉ ଖଟା। ୟାର ପ୍ରାଇସ୍ ହଉଛି 60 ଟଙ୍କା। ପାମ୍ପଡ ହଉଛି ଏକ୍ସଟ୍ରା, ପାମ୍ପଡ ହଉଛି 10 ଟଙ୍କା। ତ ପାମ୍ପଡ ଟା ଆମେ ଏକ୍ସଟ୍ରା ଆଣିଛୁ। ୟା ପ୍ରାଇସ୍ ହଉଛି 60, ପାମ୍ପଡ ପ୍ରାଇସ୍ ହଉଛି 10, ଟୋଟାଲ ହଉଛି 70। ଆପଣ ଯଦି ପାମ୍ପଡ ନ ନେବେ ତାହେଲେ 60 ଟଙ୍କାରେ ଆପଣଙ୍କୁ ପୁରା ପ୍ଲେଟ ଟା ମିଳିଯିବ। ହଁ, ଆଉ ଗୋଟେ କଥା, 60 ଟଙ୍କାରେ ଆପଣଙ୍କୁ ସେକେଣ୍ଡ ଟାଇମ ବି ଦେବେ। ଭାତ ଡାଲି ଆଉ ଗୋଟେ ଆପଣ ତରକାରୀ ନେଇପାରିବେ କି ଭଜା ନେଇପାରିବେ, ଗୋଟିଏ ଜିନିଷ ମୋଟରୁ ନେଇପାରିବେ। ତ ଚାଲନ୍ତୁ ଟ୍ରାଏ କରିବା କେମିତି କଣ ଟେଷ୍ଟ ଅଛି। ତ ଗାଇସ୍, ମନ୍ଦିରରେ ଯେମିତି ଖାଇଲେ ଯେମିତି ଲାଗେ ବିନା ପିଆଜ ରସୁଣରେ ପୁରା ସେମିତି ଲାଗୁଛି। ମୋ ଜାଣିବାରେ 60 ଟଙ୍କା ହିସାବରେ ଭୁବନେଶ୍ୱରରେ ଯଦି ଖାଇବାକୁ ଦଉଛନ୍ତି ଭେଜ ଥାଳି ତା ବି ଏତେ ପ୍ରକାର ଆଇଟମ ରେ ପୁରା ଭଲ ଅଛି। ତ ଗାଇସ୍, ପ୍ରାଇସ୍ ହିସାବରେ ଖାଇବା ପୁରା ଭଲ ଅଛି। ଯଦି ମୁଁ ମାନେ ରେଟିଂ ଦେବି ସାଧାରେ 10ରୁ 8.5 ଦେବି। ଆଉ ଏ ଯୋଉ ଶାଗ ମୁଗ ତରକାରୀ ଆଉ ଯୋଉ ଘାଣ୍ଟଟା ପୁରା ପ୍ରାଇସ୍ ହିସାବରେ ପୁରା ଭଲ ଅଛି। ଆଉ ଟେଷ୍ଟ ପୁରା ମନ୍ଦିର ଖାଇବା ଲେଖା ଲାଗୁଛି। ଆଉ ଆପଣ ବି ଆସିକି ଥଟା ଭିଜିଟ କରନ୍ତୁ। ଭୁବନେଶ୍ୱରରେ ଆକ୍ଚୁଆଲି ଏଇ ପ୍ରାଇସ ରେ ଏତେ ପ୍ରକାର ଆଇଟମ ଖାଇବାକୁ ଦଉଛନ୍ତି, ସେଇଟା ହଉଛି ବଡ କଥା। ନିଶ୍ଚିତ ଭାବେ ଆସିକି ଟ୍ରାଏ କରନ୍ତୁ। ଆଉ ପୁରା ଫୁଲି ରେକମେଣ୍ଡେଡ। ତ ଯାଉଛୁ ଆମେ ପ୍ଲେଟ ଟା ଏଇନା ଟୋଟାଲ ସାରିବୁ। ଯଦି ଭିଡିଓଟା ଭଲ ଲାଗି ଲାଇକ୍ ସେୟାର ସବସ୍କ୍ରାଇବ କରିବେ। ଆଉ କୋଉ କୋଉ ଜାଗାରେ ଏମିତି ଭଲ ଲୋକେସନରେ ଖାଇବାକୁ ଅଛି ଆମକୁ ଟିକେ କହିବେ, ଆମେ ନିଶ୍ଚିତ ଭିଜିଟ କରିବୁ ଏଇ ଭୁବନେଶ୍ୱର ଭିତରେ। ତ ଦେଖା ହବା ଏମିତି ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡିଓରେ। ବାଏ ବାଏ।